ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନେତ୍ର। ଶନିବାର ସକାଳ ସିକୋ ଗ୍ରାମବାସୀଙ୍କ ପାଇଁ ଥିଲା ଏକ ଅଶୁଭ ସକାଳ। ଭୋର 5ଟା। କେହି କେହି ବିଛଣା ଛାଡ଼ିଥିଲେ ମଧ୍ୟ ଅନେକ ପାହାନ୍ତିଆ ନିଦରେ ଶୋଇପଡ଼ିଥିଲେ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହେଲା। ଅନେକ ଭାବିଲେ ଗ୍ରାମରେ କିଏ ବୋମା ମାଡ଼ କରିଛି। କିଛି କ୍ଷଣ ମଧ୍ୟରେ ରୁଣ୍ଡ ହୋଇଗଲେ ହଜାର ହଜାର ଲୋକ। ଦେଖିଲା ବେଳକୁ କୁମ୍ଭାର ସାହିର ସନାତନ ସେଠୀଙ୍କ ଘର ଛାତ ଉପରୁ ତଳକୁ କଚାଡ଼ି ହୋଇ ପଡ଼ିଛି। ଛାତ ତଳେ ଚାପି ହୋଇ ରହିଥିଲେ ସନାତନ ସେଠୀଙ୍କ ପତ୍ନୀଙ୍କ ସମେତ ତିନୋଟି ଝିଅ ଓ ପଡ଼ୋଶୀ ଘରର ଜଣେ ବୃଦ୍ଧା। ବିସ୍ଫୋରଣର ଶକ୍ତି ଏତେ ଥିଲା ଯେ ଦୁଇ ପାର୍ଶ୍ୱରେ ପାଞ୍ଚଟି ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ଏଥିରେ ଚାରିଜଣ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିଲାବେଳେ ସନାତନଙ୍କ ପରିବାର ସମେତ 5 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କୁ ଛାତ ତଳୁ ଉଦ୍ଧାର କରିବା ପାଇଁ 8 ଘଣ୍ଟା ସମୟ ଲାଗିଥିଲା। ଖବର ପ୍ରଚାରିତ ହେବା ପରେ ଉପଜିଲ୍ଲାପାଳ ସରୋଜ ସାହୁ, ବେଗୁନିଆ ତହସିଲଦାର ନୀଲୁ ମହାପାତ୍ର, ଜଙ୍କିଆ ଥାନା ଆଇଆଇସି ମୃଣ୍ମୟ ସେନାପତି, ନିରଞ୍ଜନ ରାଉତ ଓ ଅନେକ ପଦାଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ମୃତକ ଓ ଆହତ ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ, ପଲିଥିନ୍, ରନ୍ଧା ଖାଦ୍ୟ, ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ସାହାଯ୍ୟ ଓ ଆହତଙ୍କ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ସରୋଜ ସାହୁ ସୂଚନା ଦେଇଛନ୍ତି। ସେହିପରି ସ୍ଥାନୀୟ ବିଧାୟକ ଗଣେଶ ଜଗଦ୍ଦେବ ଘଟଣାସ୍ଥଳରେ ଓ ଡାକ୍ତରଖାନାରେ ପରିଦର୍ଶନ କରି ମୃତକ ଓ ଆହତ ପରିବାରଙ୍କୁ ଭେଟି ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ କହିଥିଲେ। ତେବେ ବିସ୍ଫୋରଣ କାରଣ ଏବେ ବି ଅସ୍ପଷ୍ଟ ହୋଇ ରହିଛି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନେତ୍ର।